ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗସ୍ତକୁ ନେଇକରି ଚଳଚଞ୍ଚଳ ଅଛି କୋଣାର୍କ। ନବପଦୀ ପରି ସଜେଇ ହୋଇଛି ବ୍ୟାଖ୍ୟାନ କେନ୍ଦ୍ର। ସତେ ଯେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ଆସିବେ ରାଷ୍ଟ୍ରପତି ଏବଂ ୱେଲକମ୍ କରିବେ କୋଣାର୍କବାସୀ। ଲାଲ ଟୁକ୍ ଟୁକ୍ ସାଦା ବୋବୋଉ ପରି ସଜେଇ ହୋଇଛି କୋଣାର୍କର ବ୍ୟାଖ୍ୟାନ କେନ୍ଦ୍ର, ସତେ ଯେମିତି ଚନ୍ଦନ ବିନ୍ଦୁ ପରି ରାତିରେ ଦେଖାଯାଉଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ବୁଝିବା ଯେ ରାଷ୍ଟ୍ରପତି ଆସୁଥିବା ନେଇ କେତେ ଖୁସି ଅଛନ୍ତି ଏବଂ ଟୋଟାଲ ଏଇ ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ସଜେଇ ହୋଇଛି କିଭଳି ରହିଛି ପ୍ରସ୍ତୁତି। ସାର୍ ଆପଣ ପରିଚୟ? ମୋ ନାଁ ରାମକୃଷ୍ଣ ମହାନ୍ତି, ମୁଁ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକ ଅଛି। କ'ଣ କହିବେ ବର୍ତ୍ତମାନ ଆସନ୍ତା 22 ତାରିଖରେ ରାଷ୍ଟ୍ରପତି ଆସୁଛନ୍ତି, ଯାହାକି କୋଣାର୍କ ଗୋଟେ ଐତିହାସିକ ଦିନ, ତ ତାକୁ ନେଇ କୋଣାର୍କ କେତେ ଚଳଚଞ୍ଚଳ ଅଛି? ସବୁଠୁ ମୁଁ ବେଶୀ ଖୁସି ଅଛି ବା ଆମ ସମଗ୍ର କୋଣାର୍କ ଅଞ୍ଚଳ ଆଜି ଖୁସିରେ ବିମୋହିତ ଅଛନ୍ତି ଯେ ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଆମର ଆଜି ଗସ୍ତରେ ଆସୁଛନ୍ତି, ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ, ଯେଉଁଟା ଆମର ଯେଉଁଟା ଗର୍ବ ଆଉ ଗୌରବ, କୋଣାର୍କର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ। ସେଇ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଯେଉଁଠି ଓଡ଼ିଶାର କଳା ସଂସ୍କୃତି ଭର ରହିଛି, ଯେଉଁଠିକି କୋଣାର୍କ ସୂର୍ଯ୍ୟ ମନ୍ଦିରର ଗାଥା ପରିବର୍ତ୍ତନ ମାନେ ପୁରା ଛୁଞ୍ଚି ମୁନରେ ନିହଣ ମୁନରେ ସୃଷ୍ଟି ହୋଇଥିବା ଯେଉଁ କୋଣାର୍କର ଗାଥା ତାକୁ ପରିଦର୍ଶନ କରିବେ। ତେଣୁ ସମଗ୍ର କୋଣାର୍କ ଆଜି ଖୁସିର ବାତାବରଣ ଖେଳି ଯାଇଛି, ସମସ୍ତେ ଆଜି ଆନନ୍ଦିତ ଯେ କିଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସ୍ୱାଗତ କରିବୁ। ସାର୍ ପୂର୍ବରୁ କେବେ ବି ଦେଶ ସ୍ୱାଧୀନ ପରେଡ଼ରୁ କେଉଁ କେଉଁ ରାଷ୍ଟ୍ରପତି ଆସିଥିଲେ ନା ଏଇଟା ପ୍ରଥମ? ସାର୍ ପୂର୍ବରୁ ଆସିଛନ୍ତି, ଅନେକ ରାଷ୍ଟ୍ରପତି ଆସିଛନ୍ତି, ପ୍ରତିଭା ପାଟିଲ ମହୋଦୟ ଆସିଥିଲେ, ତାଙ୍କୁ ମଧ୍ୟ ଆମେ ଭବ୍ୟ ସ୍ୱାଗତ କରିଥିଲୁ। ଏବେ ବ୍ୟାଖ୍ୟାନ କେନ୍ଦ୍ର ତାଙ୍କ ପ୍ରଥମ, ବର୍ତ୍ତମାନ ଯେଉଁ ମହାମହିମ ରାଷ୍ଟ୍ରପତି ତାଙ୍କ ପାଇଁ ଏଇଟା ପ୍ରଥମ, ଏବଂ ଆମେ ଯେଉଁ ଓଡ଼ିଶାର ସଂସ୍କୃତି ସମ୍ପର୍କରେ ପୁରା ତାଙ୍କୁ ପୂର୍ଣ୍ଣ ମାତ୍ରାରେ ବୁଝାଇବା ପାଇଁ ସମସ୍ତେ ପ୍ରସ୍ତୁତି ଅଛନ୍ତି। ଆଜି ଖାଲି କୋଣାର୍କ ସୂର୍ଯ୍ୟ ମନ୍ଦିର କାହିଁକି ଏଇ ବ୍ୟାଖ୍ୟାନ କେନ୍ଦ୍ରଠୁ ଆରମ୍ଭ କରି କୋଣାର୍କର ପ୍ରତିଟି ଜନସାଧାରଣଙ୍କ ମନରେ ଉତ୍ସାହ ଭରିଦେଇଛି, ଆମେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତିରେ ଅଛନ୍ତି। କଥା ଉଠୁଛି କି ନବବଧୂ ପରି ସଜେଇ ହୋଇଛି କୋଣାର୍କର ଏଇ ଯେଉଁ ଇଣ୍ଟରପ୍ରିଟେସନ ସେଣ୍ଟର, ଯାହାକି ଆଇସିଏଲ୍ ତରଫରୁ ନିର୍ମାଣ କରାଯାଇଛି, ଏଠି ରାଷ୍ଟ୍ରପତି ରହିଲା ପରେ କେତେ କମ୍ଫର୍ଟ ଅନୁଭବ କରିବେ? ନିଶ୍ଚିତ ଭାବରେ କୋଣାର୍କ ଜାତିନିବାସ ରହିବା ପାଇଁ ପର୍ଯ୍ୟଟନ ବିଭାଗର ଯେଉଁ କୋଣାର୍କ ଜାତିନିବାସ ଅଛି ସେଠି ସେ ରହଣି ହେବ, ଏବଂ ଯେଉଁ ଆମର ବ୍ୟାଖ୍ୟାନ କେନ୍ଦ୍ର ଅଛି କେନ୍ଦ୍ର ସରକାରଙ୍କର ଯେଉଁ ଆମର ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ, ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେଉଁଟାକି ପୁରା ଆଲୋକମାଳାରେ ସଜ୍ଜିତ କରାଯାଇଛି, ଗୋଟେ ନବବଧୂ ଭରି ସଜ୍ଜିତ କରାଯାଇଛି, ଯେଉଁଠିକି ମହାମୟ ରାଷ୍ଟ୍ରପତି ନିଜକୁ ଅତି ଆନନ୍ଦିତ ମନେ କରିବେ ଏବଂ ପୁରା ପ୍ରାକ୍ଟିକାଲ ଦର୍ଶନ କରିବେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ। ନିହଣ ମୁନରେ ସୃଷ୍ଟି ହୋଇଥିବା ଯେଉଁ ପଥରରେ ମୂର୍ତ୍ତି, ସେ ଜୀବନ୍ତ କଥା କହୁଛି, ସେହିଭଳି ଭାବରେ ପରିବେଶ ସୃଷ୍ଟି କରାଯାଇଛି। ସାର୍ ଅଧିକା ଆଉ କ'ଣ ଅଛି? ସାର୍ କରାଯାଇଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇଁ ଏକ୍ସଟ୍ରା କ'ଣ କରାଯାଇଛି କୋଣାର୍କ ତରଫରୁ? ନିଶ୍ଚିତ ଭାବରେ ଯେଉଁଠି ମହାମହିମ ରାଷ୍ଟ୍ରପତି ରହିବେ ସେ ଯେଭଳି ସାମାନ୍ୟତମ ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ପ୍ରଶାସନିକ ସ୍ତରରୁ ଆରମ୍ଭ କରି ଜନସାଧାରଣ ସମସ୍ତ ବ୍ୟବସ୍ଥା କରାଯାଇଛି, ଏବଂ ଆମେ ଗର୍ବର ସହିତ ମଧ୍ୟ ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ, ପ୍ରଶାସନକୁ ସହଯୋଗ କରୁଛୁ, କାରଣ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ଆମେମାନେ ସମସ୍ତେ ଖୁସି ଅଛୁ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏବଂ ଆମର ଓଡ଼ିଶାର ଗଭର୍ଣ୍ଣର ମଧ୍ୟ ଆସୁଛନ୍ତି, ତାକୁ ନେଇ କେତେ ଉତ୍ସାହିତ? ନିଶ୍ଚିତ ଭାବରେ ଆମର ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ଯାହାଙ୍କ ଦ୍ୱାରା ଏଇଟା କରାଯାଇଛି, ବିଶେଷ କରି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, କାରଣ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆଜି ମହାମୟ ରାଷ୍ଟ୍ରପତିଙ୍କର ଗସ୍ତ ମଧ୍ୟ ତାଙ୍କ ପାଇଁ, ଏବଂ ଓଡ଼ିଶା ସରକାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେବୁ ଯେ ରାଷ୍ଟ୍ରପତି ଆଜି ବୁଲୁଛନ୍ତି, ଓଡ଼ିଶାରେ ଆସୁଛନ୍ତି ଏବଂ ସୂର୍ଯ୍ୟ ମନ୍ଦିର ସହିତ ଭଗବାନ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବେ, ତେଣୁ ଆମେ ବହୁତ ଖୁସି ଅଛୁ। ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ ବହୁତ ଖୁସି ଅଛନ୍ତି, ଏବଂ ନବବଧୂ ପରି ସଜେଇ ହୋଇଛି କୋଣାର୍କ ଏଇ ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ରହିଛି ଓଡ଼ିଶା ସରକାରଙ୍କ, କେନ୍ଦ୍ର ସରକାରଙ୍କର ବ୍ୟାଖ୍ୟାନ କେନ୍ଦ୍ର, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା ତିଆରି ହୋଇଛି। ଆମ ସହିତ ଅଛନ୍ତି କୋଣାର୍କ ମନ୍ଦିରର ଗାଇଡ଼ ଅଛନ୍ତି, ତାଙ୍କ କେମିତି ପ୍ରସ୍ତୁତି ଅଛନ୍ତି ଆପଣ? ଭଲ ପ୍ରସ୍ତୁତି ଅଛୁ ଆମେ, ଆଉ ରାଷ୍ଟ୍ରପତି ଆସିବା ପାଇଁ ଆମେ ସ୍ୱାଗତ କରୁଛୁ। ଯାହ ହଉ ୟା ପୂର୍ବରୁ ଜ୍ଞାନୀ ଜୟଲ ସିଂ ମଧ୍ୟ ଆସିଥିଲେ, ଜ୍ଞାନୀ ଜୟଲ ସିଂ, ପ୍ରତିଭା ପାଟିଲ, କିନ୍ତୁ ରାମନାଥ କୋବିନ୍ଦ ଯେଉଁ ଆସୁଛନ୍ତି ତା ବାବଦରେ ଆମେ ଜନସାଧାରଣ ବହୁତ ଖୁସି, ଆମ ଅଞ୍ଚଳ ବି ଖୁସି, ଏ ବ୍ୟାଖ୍ୟାନ କେନ୍ଦ୍ର ବହୁତ ସଜେଇ ହୋଇଛି, ଆଉ ଆମେ ଚାହୁଁ କୋଣାର୍କର କିଛି ଡେଭଲପମେଣ୍ଟ ହେଉ, କୋଣାର୍କ ଅନୁନ୍ନତ ଏରିଆ ଭଳିଆ ପଡ଼ି ରହିଛି, ତାକୁ କେମିତି ଉନ୍ନତମାନର କରାଯାଉ, ଆଉ ଏଠି ସମସ୍ତେ ଟୁରିଷ୍ଟଙ୍କ ଉପରେ ନିର୍ଭର କରାଯାଏ, ଏଇ ଅଞ୍ଚଳ ଟୋଟାଲ ଟୁରିଷ୍ଟଙ୍କ ଉପରେ ନିର୍ଭର କରାଯାଏ, ବହୁତ ଟୁରିଷ୍ଟ ଆସନ୍ତୁ, ସମସ୍ତଙ୍କର ଦାନାପାଣିର ସଂସ୍ଥା ଏଠି ଅଛି, ସମସ୍ତେ ଏହାକୁ ନେଇକରି ଦାନାପାଣି କରି ଚଳନ୍ତି, କିନ୍ତୁ ଆମେ ଚାହୁଁଛୁ କେମିତି ଭଲ ଭାବରେ କୋଣାର୍କ ସଜେଇ ହେଉ, ଭଲ ଭଲ ଲୋକ ଆସନ୍ତୁ, ଜ୍ଞାନୀ ଜୟଲ ସିଂ ଆସିଥିଲେ, ପ୍ରତିଭା ପାଟି ଆସିଥିଲେ, ଆଜି ମାନ୍ୟବର ରାଷ୍ଟ୍ରପତି କୋବିନ୍ଦ ରାମନାଥ କୋବିନ୍ଦ ଆସିବେ, ଆମେ ବହୁତ ଖୁସି। କୋଣାର୍କ ମନ୍ଦିରରେ ଅଲଗା ନୂଆ କ'ଣ ଦିଆଯାଇଛି କି ନା ପୂର୍ବରୁ ପ୍ରସ୍ତୁତି ଅଛି କୋଣାର୍କ ମନ୍ଦିର?
କୋଣାର୍କ ମନ୍ଦିରରେ ନୂଆ କିଛି ଦିଆଯାଏନି, ବରଂ ଅନେକ ପଥର ବର୍ତ୍ତମାନ ଖାଇଗଲେଣି ସବୁ ଲୁଣି ହେବାରେ, ଆଉ ସେଥିରେ ବର୍ତ୍ତମାନ ଆର୍କୋଲୋଜି ବାଲା ବର୍ତ୍ତମାନ ଚେଷ୍ଟା କରୁଛନ୍ତି ତାକୁ କେମିତି ପ୍ରୋଟେକ୍ସନ୍ କରିବେ, କେମିତି କ'ଣ କରିବେ, ତାଙ୍କର ଅହରହ କାର୍ଯ୍ୟ ଚାଲିଛି। ଯାହା ହଉ, କୋଣାର୍କ ତ ଆମର ଗୌରବ, ଯଦି କୋଣାର୍କ ମନ୍ଦିର ନଥାନ୍ତା ଆମର ପରିଚୟ ବି ନଥିଲା କିଛି, ଆମେ କିଛି ବି ଆମ କେହି ଲୋକ ଚିହ୍ନି ବି ନଥାନ୍ତେ କୋଣାର୍କ ଯଦି ନଥାନ୍ତା। ଆଜି କୋଣାର୍କ ସହିତ ଆମେ ଗର୍ବିତ ଏଇଥିପାଇଁ ଯେ ଆମର ପରିଚୟ ସାରା ପୃଥିବୀରେ ସୃଷ୍ଟି ହେଇଛି। 10 ଟଙ୍କିଆ ନୋଟ୍ ଉପରେ କୋଣାର୍କର ଫଟୋ ଦିଆଯାଇଛି, ସେଥିରେ ଲେଖା ହେଇଛି ସନ୍ ଟେବୁଲ କୋଣାର୍କ, ଆମେ ଏତେ ଫେମସ୍ ହେଇଛୁ। କେନ୍ଦ୍ର ସରକାରଙ୍କର କୋଣାର୍କ ପ୍ରତି ଗୋଟେ ଆହିତିକ ଅନୁକମ୍ପ ଅଛି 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 ଅଛି, କିନ୍ତୁ ଟିକେ ଆମେ ଚାହୁଁ ଆଉ ଟିକେ ୟାକୁ ଭଲ ଭାବରେ କରାଯାଉ। ୟା ଉପରେ ଦିନେ ଆପଣଙ୍କର ଆମର ଆସିଥିଲେ ବିହାରର ମୁଖ୍ୟମନ୍ତ୍ରୀ ଯିଏ ଲାଲୁ ପ୍ରସାଦ ଯାଦବ, ସେ କହିଲେ ଯଦି ମୋର ବିହାରରେ ହେଇଥାନ୍ତା ମୁଁ ଏହାକୁ ବହୁତ କିଛି କରିଦେଇଥାନ୍ତି। ଆମେ ଚାହୁଁଛୁ ଯଦି ଲୁଣି ହାୱାକୁ ପ୍ରୋଟେକ୍ସନ୍ କରାଯିବ, ଇଏ କୋଣାର୍କ କିମ୍ବଦନ୍ତୀ ବହୁତ ଦିନ ବଞ୍ଚି ରହିବ, ଆମ ଆମ ଇଣ୍ଡିଆର ଗୌରବ ଗର୍ବ ଆଉ ଗୌରବ। କାହିଁକି ନା ଆମର ଯଦି ଗୋଟେ ପିଲା ଆମେରିକାରେ ଯାଇ ପଢ଼ିବ, ସେ ଯଦି କହିବ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି, ମୋର ସୂର୍ଯ୍ୟ ମନ୍ଦିର କୋଣାର୍କ ଅଛି, ଏ ହେଉଛି ଗୌରବ। ନା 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 ନା, ପୂର୍ବରୁ ଏମିତି ହଏ, ଆଉ ଜଷ୍ଟ ଯେତେବେଳେ ଆସୁଛନ୍ତି ରାମନାଥ କୋବିନ୍ଦ, ସେ ମହାମହିମ ଆମର ଭାରତର ମୁଖ୍ୟ ସିଏ, ଆଉ ତେଣୁ ତାଙ୍କ ପାଇଁ ଟିକେ ଆମେ ଆଡମ୍ବରପୂର୍ଣ୍ଣ କରାହେଇଛି। ହଁ, ନିଶ୍ଚିନ୍ତ ଭାବରେ ସେ ଯେମିତି କହୁଥିଲେ କି ଆଡମ୍ବର କରାଯାଇଛି, ଇଣ୍ଟରପ୍ରିଟେସନ୍ ସେଣ୍ଟର ଆଉ ଟିକେ ଆଡମ୍ବର କରାଯାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ରାମନାଥ କୋବିନ୍ଦଙ୍କୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ସେଥିପାଇଁ ସମ୍ପୂର୍ଣ୍ଣ କୋଣାର୍କ ପ୍ରସ୍ତୁତ ଅଛି। ଯାହା ସୂଚନା ଅଛି, ଆସନ୍ତା 22 ତାରିଖ ଦିନ ରାମନାଥ କୋବିନ୍ଦ ଆସି ଏଠି ପହଞ୍ଚିବେ, ଏବଂ 35 ପ୍ଲାଟୁନ୍ ପୋଲିସ ମଧ୍ୟ, ଏସ୍ପିଙ୍କ ସୂଚନା ଅନୁସାରେ 35 ପ୍ଲାଟୁନ୍ ପୋଲିସ ମଧ୍ୟ ଏଠି ନିୟୋଜିତ ଅଛନ୍ତି। ଟୋଟାଲ୍ ଆଇନ ଶୃଙ୍ଖଳାକୁ କିଭଳି ରୂପେ ହ୍ୟାଣ୍ଡେଲ୍ କରାଯିବ ସେ ପ୍ରତି ମଧ୍ୟ ଗୃହ ବିଭାଗ ସଜାଗ ଅଛି। କୋଣାର୍କ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ୍।